समय को अपेक्षा कर देखिबा ऋतु परिवर्तन होला परी आम चंद्रध्वजा निश्चय परिवर्तन हो हाँ स्वामी नहीं मेना मनरे मोर अनेक आशा थिला पिलाटा योग्य रहा परे घर को बहुटी आनी था नाती नातुणी सहित अंतिम जीवनटा बीतई दे था से कुलांगारटा बापार हृदय को चिन्ह पारानी बेना बापार हृदय को से चिन्ह पारानी से तो तुम बहु को साथ नहीं आसी जाननी अरे चाह कौन अरे जाओ माता पिता को प्रणाम कर नमस्कार आज्ञा नाई माने कथा कौन कि पिलाटी दिन पाद छुई प्रणाम करिबार मोर अभ्यास नहीं तेणु तुम कथबार्ता जहाँ जना पड़ू तुम्हें निश्चय जड़े उच्च शिक्षिता घर झील होया ना तुम जोपर भी था जाति गोत्र बाड़ी बुद्धि किसी नहीं मत बह कर जिद कर बसला से तो शंखा सिंदूर दे नहीं आसिली चंद्रध्वज पिता मु किंतु ए बाहाघर को मानि नहीं पारिबिनी जो आनी से झील को से नहीं छाड़ दिया कारण यही तो पितार निष्पत्ति ओ निष्पत्तिटा थोड़ा शुणी पिता ए सृष्टि प्रलय हो गले मो चांदिनी के दूरे दे पारिबिनी आउ जदि दूर पारुछ तुमे घर छाड़ी चली जाओ पिता कौन कहलु मु ए राज्य ए घर छाड़ी चली जेबी तू एक कथा मते कहि पारुछु सुन भलरे भलरे कहूछि से झील को नहीं छाड़ी दिया कारण आज नुहे कि केबे नुहे मो याकू बहु बोली कि ग्रहण जा नहीं जा कहूछि नहीं पिता नहीं चंद्रध्वज पिता माने तू कौन कहले को चाहछु स्वामी तुम चुप रहो स्वामी नहीं नहीं मेना आज के तुम चुप ही रही पारि तमें देख यहीटा को पिटी पिटी मुझे घर बाहर करदेवी चंद्रध्वज मान सन मान देलु सारी मान सन मान देलु सारी बंची थाऊ देलु मत मारी मान सन मान देलु सारी मोर कुल कुहेलु कलंक पूरा मरी बंची छुअला चुपका पिता मातांक गलार छुर तोटा लगाई देलु पामर दरजारू शीघ्र बाहरी मान सन मान देलु सारी चंद्रध्वज भूली जाऊछु पिता मातांकर अशांति केबे कौनसी पुओ झील सुखरे रहिना अरे तुलसी गछरु पाई ढंक जात देखिले दुनिया लोक भूली गलु राज्य संविधान नारी प्रेमर होई उछन सुमन हे विचारी मान सन मान देलु सारी चंद्रध्वज भलरे भलरे कहूछि जो आनी छु से झील को ताकू छाड़ी दिया
আজি নুহে কি কেবে বি নুহে ପିତା ଓ ତାକୁ ବୋହୁ ବୋଲି କେବେ ଗ୍ରହଣ କରିପାରିବି ନାହିଁ ପିତା କମଣି ତୁମେ କୋଉ ରାଜକୀୟ ସମ୍ବିଧାନ ପିତା କହୁଛ କୋଉ ରାଜକୀୟ ସମ୍ବିଧାନ କଥା କହୁଛ ଓ ସମ୍ବିଧାନ ପୃଷ୍ଠରେ ଉପସ୍ଥାପନ ହୋଇଛି ଯେ ବିବାହିତା ଝିଅ ତା ଶାଶୁ ଘରେ ନ ରହି କମଣି ସପରିବାର ଧରି ବାପ ଘରେ ରହିବ ଆରେ କୁହ ପିତା କୁହ କମଣି ମାନେ ତୁ ପାର୍ବତୀ କଥା କହୁଛୁ ନା ପାର୍ବତୀ ମୋ ଘରେ ଅଛି ବୋଲି ତୋ ଦେହ ସହୁନି ଦେଖ ମେନା ଦେଖ ମୋ ଯୋଗ୍ୟମନ୍ତ ପୁଅ କହୁଛି ଝିଅକୁ ଘରେ ରଖିବା ମହା ଅପରାଧ ତମେ ବୁଝାଅ ଆରେ ଚନ୍ଦ୍ରଧ୍ୱଜ ଆରେ ତୁ କାହିଁକି ଅବୁଝା ହଉଛୁ କହିଲୁ ପିତାମାତାଙ୍କ ମନରେ ଆଘାତ ଦେଲେ ପିଲାମାନଙ୍କର ପରା ଅମଙ୍ଗଳ ହେବ ମୋ ବାପାଟା ପରା ଅବୁଝା ହୁଅ ନା ବାବା ଏ ଝିଅକୁ ନେଇ ତାଙ୍କ ରାଜ୍ୟରେ ଛାଡ଼ି ଦେଇ ଆସିବୁ ଯା ମା ତମେ ଥେଇଆରେ ବି ଅଛ ଚାଇଆରେ ବି ଅଛ ଏ ସବୁ ଋଣର କେନ୍ଦ୍ରବିନ୍ଦୁ ହେଉଛ ତମେ ବୋହୁ ଆସିଲା ବେଲି ଦେହ ସଉଲି ନାହିଁ ଆଉ ଝିଅକୁ ଧରି ଦେଇ ହେଇଥାନ୍ତ ନା ଚନ୍ଦ୍ରଧ୍ୱଜ ଆରେ ଚନ୍ଦ୍ରଧ୍ୱଜ ତୁ କାହାକୁ କ'ଣ କହୁଛୁ ବୁଝିପାରୁଛୁ ତ ମା କ'ଣ ହୋଇଛି ମା କ'ଣ ହୋଇଛି ତମେ ମୋ ପାଗଳାଟାକୁ ଏମିତି ମାରୁଛ କାହିଁକି ନାନୀ ଲୋ ମା ମତେ ମାରିଲ ନାନୀ ଏ ନାନୀ ରେ କ'ଣ ହେଲା ରେ ତୁ ମୋର ଗେଲା ନାନୀ ନା ତୁ ମୋ ଗେଲା ନାନୀ ନା ନାହିଁ ଆରେ କ'ଣ ହୋଇଛି କହ ଆରେ ତୁ କହ ନାନୀ ପ୍ରେମ କରିବାଟା ପାପ ନା ପୁଣ୍ୟ ଏ ନାନୀ କହ ଏଇ କଥା ତ ତେବେ ଶୁଣୁନୁ ପ୍ରେମ କରିବା ପୁଣ୍ୟ ନୁହେଁ ମହାପୁଣ୍ୟ ଆଉ ପ୍ରେମ କରି ଧୋକା ଦେବାଟା ମହା ଅପରାଧ ପ୍ରେମ ଯିଏ କରିଛି ସିଏ ସିନା ଜାଣିବ ପ୍ରେମର ତାପମାତ୍ରା କେତେ ଭାଣିଜୀ ମୋର ପ୍ରେମ କରିଛି ତେଣୁ ତାର ପ୍ରେମ ବିଷୟରେ ଭାରି ଗଭୀର ଜ୍ଞାନ ତମର ଏଇ ମାମୁଁ ତା ଯୌବନ ସମୟରେ ଗଛ ଡାଳରେ ବସି ପ୍ରେମ କରୁଥିଲା ପ୍ରେମରୁ ମକରନ୍ଦ ଖସି ଯେତେବେଳେ ତଳେ ପଡ଼ୁଥିଲା ତାକୁ ପିମ୍ପୁଡ଼ି ମାନେ ପାନ କରି ମଣିଷ ସମାଜ ଗଠନ କଲେ ଛି ମାମୁଁ ଛି ତାକୁ ଲଜ୍ଜା ଲାଗୁନି ଲଜ୍ଜା ମାଇକିଆ କୋଉଠିକାର କହିଲା ପ୍ରେମ ବିଷୟରେ ଗଭୀର ଜ୍ଞାନ ନା ପାର୍ବତୀ ବାପା ଆରେ ତମେ ଦୁଇ ଜଣ ଠିଆ ହେଇଛ କ'ଣ ବୋହୂକୁ ମୋର ବନ୍ଦାପନା କରି ଘର ଯାଅ ବାପା ତୁମେ ବି ନା ଆରେ ମୁଁ ତୁମ ସହିତ ମଜା କରୁଥିଲି ଏମିତି କିଏ କାହା ସହ ମଜା କରେ ଏ ମା ଅପେକ୍ଷା ନ କରି ବୋହୂକୁ ବନ୍ଦାପନା କରି ଆସିଲୁ ମା ବାପା ମତେ ଜମା ଶୁଣିବୁନି ଆସିଲୁ ଆମେ ନୂଆ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବା ଏ ମା ଦେଖିଲୁ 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 ନୂଆ ବୋହୂଟା ଆମର ଭାରି ସୁନ୍ଦରୀ ହୋଇଛି ନା ଯେମିତି ତାର ନଜର ନ ଲାଗୁ ଆସିଲୁ ମୁଁ ତା ନଜର ଉତାରିଦେ ପାର୍ବତୀ ଆମ ବୋହୂଟା ଯେମିତି ଗୋଟେ ଚାଉଳରେ ଗଢ଼ା ଆମେ ନୂଆ ବୋହୂ ଧରି ଘରକୁ ଯିବା ଆସେ ଆସେ ପିତା ଚନ୍ଦ୍ରଧ୍ୱଜ ମୋର ଭୁଲ ହେଇଯାଇଛି ପିତା ନାଇଁ ମତେ ତୁମେ କ୍ଷମା କରିଦେବ ପାଗଳା ପିତା ମୋର ଭୁଲ ହେଇଯାଇଛି ପାଗଳାଟା କ'ଣ କୁଡ଼ାଇ କହି ଜାଣୁଛି ଆରେ ତୁ କ'ଣ ବୁଝିବୁ ଚନ୍ଦ୍ରଧ୍ୱଜ ପିଲାମାନେ ଯେତେ ଭୁଲ କଲେ ମଧ୍ୟ ପିତାମାତା ସହିବା ତ ନିହାତି ଆବଶ୍ୟକ
ହୁଗୁଳା ଭାଇନା କହିପାରିବୁ ହଁ ଏ ବାହାଘରଟା କାହା ଦ୍ୱାରା ହୋଇଛି? ଏ ବାହାଘର ନାଇଁ ମାନେ ଏ ଯୋଉ ଏ ବାହାଘର ବିଷୟରେ ମୁଁ କିଛି ଜାଣିନି। ମାନେ ଭଗବାନଙ୍କ ରାଣ ତମ ଦେହ ଛୁଉଁଛି ପଇତା ଛୁଉଁଛି ମୁଁ ଏ ବାହାଘର ବିଷୟରେ କିଛି ଜାଣିନି। କଥା କ'ଣ କି ହୁଗୁଳା? ହଁ କ'ଣ? ବାହାଘରଟା ଯାହା ଦ୍ୱାରା ହୋଇଛି ହଁ କାରଣ ମୁଁ ତାକୁ ଅନେକ ଧନରତ୍ନ ପୁରସ୍କାର ଦେବାକୁ ଚାହୁଁଥିଲି। ପୁରସ୍କାର ଦେବ? ହଁ ଏଇ ଆମ ଚନ୍ଦ୍ରଧ୍ୱଜ ମାନେ ମୋ ଭଣଜା ବାହାଘର କଥା କହୁନ ତ? ଆରେ ମୁଁ କେବଳ ସେଇ କଥା ହିଁ କହୁଛି। ହଁ ଆମ ଚନ୍ଦ୍ରଧ୍ୱଜ ବାହାଘରଟା ଯିଏ କରିଛନ୍ତି ହଁ ତାଙ୍କୁ ମୁଁ ଅନେକ ଧନରତ୍ନ ପୁରସ୍କାର ଦେବାକୁ ଚାହୁଁଛି। ଏ ଭାଇନା ଏ ତମେ ସିନା ବୁଝେଇ ସୁଝେଇ କହିଲେ ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି କହିଲ? ତାମାନେ ଏ ଭାଇନା ତମେ ଜାଣିଛ? ହଁ ମୁଁ ନିଶ୍ଚୟ ଜାଣିଛି। କୁହ କି କାହା ଦ୍ୱାରା ବାହାଘରଟା ହେଇଛି? ଏ ଭାଇନା ହଁ ଏ ବାହାଘର ଆରମ୍ଭରୁ ଶେଷ ଯାଏଁ ମୁଁ ଅଛି। ତାମାନେ ମୁଁ ନିଜେ ପୁରୋହିତ ହୋଇ ହାତ ଗଣ୍ଠି ପକେଇଛି। ମୁଁ ବାହାଘର କରିଛି, ହେଲେ ମୋ ବିଦାକିଟା ଦେଇଦିଅ ମୁଁ ପଳେଇବି। ଆସ ବିଦାକିଟା ତୁମେ ନିଶ୍ଚୟ ପାଇବ। ବାହାଘର କଲି ବିଦାକି ନେବିନି? କ'ଣ କହୁଥିଲ? ଟିକେ ଆଗରୁ କ'ଣ କହୁଥିଲ? କ'ଣ କହୁଥିଲି ମୁଁ? ଏ ବାହାଘର ଛୁଇଁଛି ପଇତା ଛୁଇଁଥିଲି, ପଇତା ଛୁଇଁଛି। ତମକୁ ଡରିକି ଛୁଇଁ ଯାଇଥିଲି। ଏ ବାହାଘରଟା ମୁଁ ନିଶ୍ଚୟ କରିଛି ନାଇଁ? ମୁଁ କରିନି ଆଉ କିଏ କରିବ? ମୁଁ ପୁରା ଗୋସାଇ ଲୋକ, ବାହାଘର ଗୋସାଇ ଲୋକ କରିବ। ହଁ ତାହେଲେ ତୁମକୁ ଧନରତ୍ନ ନିଶ୍ଚୟ ଦିଆଯିବ। ହଁ ମଲା ଧନରତ୍ନ ନେବିନି? ମୁଁ ବାହାଘର କରିଛି। ଏତେ ଧନରତ୍ନ ଦିଆଯିବ ହଁ କେତେ ଦେବ? ତୁମେ ନିଜେ ଖାଇ ସୁଧକୁ ଲଗେଇଲେ ବି ସରିବନି। ହଁ ଠିକ ଅଛି। ତାହେଲେ ଏତେ ସମ୍ପତ୍ତି ଦବ? ହଁ ହଉ ତାହେଲେ ଦିଅନ୍ତୁ, ମୁଁ ନେଇଯିବି। ଆଉ କାଲି ଆଖି ବନ୍ଦ କରି ଠିଆ ହୁଅ। ହଁ ଆଖି ବନ୍ଦ କରି ଠିଆ ହୁଅ। ଆଖି ବନ୍ଦ କଲେ ତମେ ଦବ? ହଁ ମୁଁ ଧନରତ୍ନ ଦେବି। କାହିଁକି ମୁଁ ଦେଖିଲେ କ'ଣ ନାଇଁ ନାଇଁ ଦେଇପାରିବନି? ନାଇଁ ହଁ ତାହେଲେ ମୁଁ ଆଖି ବନ୍ଦ କଲି, ଦେଖି କେମିତି ଦଉଛ ଦେଲ। ହଁ ଭାଇନା ଆଉ ଦବା ଦରକାର ନାହିଁ। ଏବେ ଯେତିକି ଦେଲ ସୁଧକୁ ଲଗେଇ ଖାଇଲେ ବି ସରିବନି। ତାମାନେ ଆଉ ନବନି? ଭାଇନା ହଁ ମତେ ପିଟିଲ, ମୋର ଦୁଃଖ ନାହିଁ। କାହିଁକି? ମୁଁ ଭାବିଲି ତମେ ମତେ ଶଳା ବିଧା ମାରିଲ। ଏଇ ହୁଗୁଳା ହଉଛି ତମ ଭିଣୋଇ, ଆଉ ତମେ ମୋ ଶଳା। ତମେ ମୋ ଶଳା। ଯାଉଛି ତମେ ଆଜିଠୁ କହିବ ମୁଁ ତମ ଭିଣେଇ, ଆଉ ତମେ ମୋ ଶଳା। କ'ଣ ମୁଁ କରିବି? ଗୋଟାଏ ପଟେ କନ୍ୟାର ଅଭାବ, ଆଉ ଅନ୍ୟ ପାର୍ଶ୍ୱରେ ନୂଆ ବୋହୂର ତାଣ୍ଡବ। ଗୋଟାଏ ପାର୍ଶ୍ୱରେ ଜାମାତା ମୋର ବେକାର, ଅପର ପକ୍ଷରେ ପୁଅର ଅତ୍ୟାଚାର। ଏ ରାଜା হৈମବନ୍ତ, ତୁ ହାରିଯିବୁ ରେ। ତୋ ପରିବାର ନିକଟରେ ତୁ ନିଶ୍ଚୟ ହାରି। ଗୋଟି ଗୋଟି ହୋଇ ସମସ୍ତେ ତୋତେ ଏକା କରିଛନ୍ତି। କେବଳ ସେତିକି ବେଳେ ତୋ ଆଖି ଲୁହ ପୋଛିବା ପାଇଁ ତୋ ପାଖରେ କେହି ବି ନଥିଲେ। ସବୁଦିନ ପାଇଁ ଆକୁଳ କଣ୍ଠରେ ଚିତ୍କାର କରି କହି ଚାଲିଥିବ, ଏଠି ମୋର ଆଖି ଲୁହକୁ ଛାତି। ଜୀବନରେ ଜୀବନ